ଆରେ ପୁଅ, ମୁଁ କୁଆଡେ ଶୁଣିଲି ଆଜି କଣ ପରମିଜି ଡେ। ପରମିଜି ମାନେ କଣ କିରେ ପୁଅ? ଜେଜେ ଆପଣ ଏତିକି ଜାଣିନାହାନ୍ତି? ପ୍ରମିସ୍ ଡେ ଆଜି। ଆଜି ପ୍ରମିସ୍ ଡେ ମାନେ ଯିଏ ଯାହାକୁ କଥା ଦିଏ ସେ କଥାକୁ ରଖେ। ଆଚ୍ଛା, ତାହେଲେ ତ ମୋ କଥା ତତେ ରଖିବାକୁ ପଡିବ ଆଜି। ମୁଁ ଯାହା କହିବି ତୁ ମାନିବୁ ନା? ହଁ ହଁ ଜେଜେ, କହୁନାହାନ୍ତି କ'ଣ କହୁଛନ୍ତି? ମୁଁ ସବୁ କଥା ମାନିବି ଆପଣଙ୍କର। ଆଜି ପରମିଜି ଡେରେ ତୁ ମତେ ଗୋଟିଏ ପରମିଜି କର କି ତୁ କେବେ ତୋ ବାପା ମା ମାନଙ୍କୁ ଘରୁ ବାହାର କରିବୁ ନାହିଁ। ଆଜିକାଲି ପୁଅମାନେ ବୁଢା ବୁଢୀ ବାପା ମାଙ୍କୁ ଘରୁ ବାହାର କରି ବୃଦ୍ଧାଶ୍ରମ ପଠେଇ ଦଉଛନ୍ତି। ହେଲେ ବୋଧେ ସେମାନେ ଜାଣିପାରୁନାହାନ୍ତି ଯେ ଆମେ ବି ଆମ ନାତି ନାତୁଣୀ ମାନଙ୍କ ସାଥିରେ ରହିବାକୁ ଇଚ୍ଛା କରୁଛୁ। ଏଇଥିପାଇଁ ତୁ ପରମିଜି କର ବାବା, କି ତୁ କେବେ ତୋ ବାପା ମାଙ୍କୁ ଘରୁ ବାହାର କରିବୁନି। ଆଉ ହଁ, ବାହାଘର ହେଲା ପରେ ବି ସେତିକି ଭଲ ପାଇବୁ ତୋ ମାକୁ ଯେତିକି ତୋ ସ୍ତ୍ରୀକୁ ପାଇବୁ। ହଁ ଜେଜେ, ଆପଣ ଚିନ୍ତା କରନ୍ତୁନି। ମୁଁ ମୋ ବାପା ମାଙ୍କୁ ସବୁବେଳେ ସେତିକି ଭଲ ପାଇବି ଯେତିକି ଆଜି ପାଉଛି। ଆଉ ହଁ ଜେଜେ, ଏ ତ ଆଜିକାଲି ଦୁନିଆର କଥା। ବୁଢ଼ା ବୁଢ଼ୀ ବାପା ମାଙ୍କୁ ଘରୁ ବାହାର କରିଦେଇ ଅନାଥ ଆଶ୍ରମ ପଠେଇ ଦେବା। କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି ଯେ ସେଇ ବାପା ମା ଦିନେ ଆମକୁ ମଣିଷ କରିବା ପାଇଁ କେତେ ଦୁଃଖ କଷ୍ଟ କରିଛନ୍ତି। ତ ପିଲାମାନେ ପ୍ରମିଜି ଡେରେ ନିଜ ନିଜ ସ୍ତ୍ରୀ ମାନଙ୍କୁ ନୁହଁ, ନିଜ ବାପା ମା ମାନଙ୍କୁ ପ୍ରମିଜି କର କି ତାଙ୍କ ଠିକଣା ମଲା ପର୍ଯ୍ୟନ୍ତ ତମ ଘର ହିଁ ରହିବ, ନା କି ବୃଦ୍ଧାଶ୍ରମ।